ଯଦି ଆପଣମାନେ +3ର ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣମାନଙ୍କର +3 ଦ୍ୱିତୀୟ ପର୍ଯ୍ୟାୟର ନାମ ଲେଖା ପାଇଁ ସାମ୍ସ ତରଫରୁ ଆବେଦନ ଗ୍ରହଣ କରାଯାଉଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ 29 ସେପ୍ଟେମ୍ବର 11:45 ସୁଦ୍ଧା ଏହାକୁ ଆବେଦନ କରିପାରିବେ। ଏହାର ମେଧା ତାଲିକା ସେପ୍ଟେମ୍ବର 2 ତାରିଖ 4ଟାରେ ପ୍ରକାଶ ପାଇବ। ତାଲିକାରେ ସିଲେକ୍ଟ ହୋଇଥିବା ଛାତ୍ରଛାତ୍ରୀ 3ରୁ 6 ତାରିଖରେ କଲେଜରେ ନାମ ଲେଖାଇ କରିପାରିବେ। ସେହିପରି ବାକି ରହିଥିବା ୱେଟିଂ ତାଲିକାରେ ବଳକା ରହିଥିବା ଛାତ୍ରଛାତ୍ରୀ ସେମାନେ ଆବେଦନ କରିଥିବା କଲେଜରୁ ଲ ଓ ହ୍ୱାଟ୍ସଆପ୍ ଜରିଆରେ ନାମ ଲେଖା ପାଇଁ ଅବଗତ କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ତାଲିକା 10 ତାରିଖ ଅପରାହ୍ନ 2ଟାରେ ଉଚ୍ଚଶିକ୍ଷା ଶିକ୍ଷାନୁଷ୍ଠାନ ଗୁଡ଼ିକ ତାଙ୍କ ନୋଟିସ୍ ବୋର୍ଡ଼ ଏବଂ ୱେବସାଇଟ୍ରେ ପ୍ରକାଶ କରିବେ ଏବଂ 11 ଓ 12 ତାରିଖରେ ନାମଲେଖା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଯଦି ଆପଣମାନେ +3 ନାମଲେଖା ପାଇଁ ଆବେଦନ କରିନାହାନ୍ତି, ତ ମନେ ରଖ, ଏଇଟା ଏବେ ଆବେଦନ ଆପଣମାନେ କରିପାରିବେ, ଯେଉଁଟାକି ଆପଣମାନଙ୍କର 29 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ ଆଉ ଆପଣମାନେ କଲେଜରେ ବି ଆଡ଼ମିସନ୍ ନେଇପାରିବେ।